ଅଶାନ୍ତ ଅଛି ଏବେ। ସମୁଦ୍ର ପୁରା ଲୁଳ ମାନେ କୂଳ ଲଙ୍ଘିଗଲାଣି, ପୁରା ଆସିକି ଲାଗିଗଲାଣି ପୁରା। ସମୁଦ୍ରରେ ପୁରା ଅଶାନ୍ତ ଅଛି ପୁରା ଆସିକି ଚନ୍ଦ୍ରଭାଗା ରୋଡ଼କୁ ଛୁଇଁଗଲାଣି ସମୁଦ୍ର ଆସିକି ଏତେ ପାଖରେ ହେଇଗଲାଣି। ପୁରା ଆସିକି ରୋଡ଼କୁ ଲାଗିଗଲାଣି ସମୁଦ୍ର ଦେଖନ୍ତୁ। रोडକୁ ଲାଗିବାକୁ ଗଲେ ଆଉ ମାତ୍ର 20-30 ମିଟର ଡିଷ୍ଟାନ୍ସ ସମୁଦ୍ରକୁ ଆଉ ରୋଡ ଲାଗିବା ପାଇଁ। ରାସ୍ତା ସଫା ହେଉଛି, ବାଲି ଖୋଳା ହେଉଛି, ସମୁଦ୍ରରେ ଦିଆହେବ ବୋଲି ବାଡ଼ ଦିଆହେବ ବନ୍ଧ। ଦେଖନ୍ତୁ ଏ ଜାଗାକୁ ପୁରା ରାସ୍ତା ଖାଇଗଲାଣି।
ବାହାର କହୁଛି ତା ଭାଇ ଏଠି ମାଛ ଧରିବାରେ ବ୍ୟସ୍ତ ପୁରା। ମାଡ଼ ହେଇକି ପୁରା ଖାଲ ହେଇଗଲାଣି ସବୁ କୂଳ। ଦେଖନ୍ତୁ ସମୁଦ୍ରର କରାଳ ରୂପ ସବୁ ଖାଇଗଲାଣି। ଏବେ ଯାଉଛି ଘରକୁ, ଭୋକ ହେଲାଣି ଜୋରରେ, ଘରକୁ ଯାଉଛି। କ'ଣ କହିବ ମାନେ ହବ ମାନେ ଭାବି ହିଁ ପାରିନଥିଲି। ମାନେ ସମୁଦ୍ର ଆସିକି ରାସ୍ତା ଖାଇଲାଣି ଆସି ପୁରୀ ମେରାଇନ୍ ଡ୍ରାଇଭ୍ ଦେଖନ୍ତୁ ମାନେ କେଉଁ ଭଳିଆ ଦୃଶ୍ୟ ଥିଲା କେଉଁ ଭଳିଆ ହେଲାଣି। ସବୁ ଜଗନ୍ନାଥ ଆପଣ ହିଁ ଏକା ସାହା ଭରସା କରନ୍ତୁ। ଏଇଟା ହେଲା ବାଲୁଖଣ୍ଡ ଅଭୟାରଣ୍ୟ। टेम्पोरारी पे रहिला सुबिया काम कम पैसा लागो 10 लाख आटाও बाड़ी बुझे